ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଘରୁ ବାହାରି ଯାଉଛୁ କାମାକ୍ଷା। କାମାକ୍ଷା ଯାଉଛୁ କିଛି କିଣାକୁଣି କରିବା ପାଇଁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବି ଭଲରେ ଥାନ୍ତୁ। ଦେଖନ୍ତୁ, ଆମେ ଏଠି ମିଠା କିଣୁଛୁ। ପଣ୍ଡୁଆରେ ପହଞ୍ଚିକି ମିଠା କିଣୁଛୁ। ସେ ଭାଇ ମିଠା ଦେଖ ପ୍ୟାକ୍ କରୁଛନ୍ତି, ଦମ୍ ଲଗେଇ ଦେଇକିନା ପୁରା ଖୋଲି ପାରୁନାହାନ୍ତି ଅଠା ପେଟି ଖୁବ୍ ବାନ୍ଧିବା ପାଇଁ। ଏଠି ଜିଲାପି କିଛି ରଖିଛନ୍ତି, ଆମେ ଜିଲାପି କିଣି ଆଣିଛୁ। ତାପରେ ସେଠୁ ବାହାରି ଆମେ ବାହାରିଲୁ କାମାକ୍ଷା। ଏବେ ଆମେ ପହଞ୍ଚିଗଲୁ ରାମାଳ ନଦୀରେ। ରାମାଳ ନଦୀ ଦେଖନ୍ତୁ ଆମର କେମିତି ଭାଙ୍ଗି ଯାଇଛି। ଭଙ୍ଗା ରାସ୍ତାରେ ଆମେ ଚାଲିଛୁ। ପବନ ପୁରା ଜୋରରେ ଆସୁଛି। ସେଠି ପାଣି ଅଛି, ପୁରା ବନ୍ଧେଇ ଦିଆହେଇଛି, ସେଥିପାଇଁ ପାଣି ଅଛି। କେବେ କାମାକ୍ଷା ଯାଉଥିଲେ ଦେଖିବେ। ଓମ୍ ନମଃ ଶିବାୟ। ଏବେ ଚାଲିଛୁ। ଆସିଗଲା ରେକୁଳା। ଆପଣମାନେ ଭଲରେ ଥାନ୍ତୁ। ଯଦି କେବେ କିଛି କାହାର ହାଡ଼ ଭଙ୍ଗା ଭଙ୍ଗି ହୁଏ, ଆପଣମାନେ ରେକୁଳା ଆସିବେ, ଏଠି ଭଲ ହେଇଯିବେ। ତାପରେ ପହଞ୍ଚିଲୁ ଆମେ କାମାକ୍ଷା। କାମାକ୍ଷାରେ ଝିଅ ହଷ୍ଟେଲରେ ରହୁଛି। ଝିଅ ହଷ୍ଟେଲରୁ ଆସି ଝିଅକୁ ଆଣିବା ପାଇଁ ଆଣିଲୁ। ଝିଅକୁ ଯାଉଛି ଆଣିବା ପାଇଁ। ସେଇଟା ଝିଅ ରହୁଛି, ଦେଖନ୍ତୁ, ଏଇଟା ତା ରୁମ୍। ଆପଣମାନେ ମୋ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେଠି ଝିଅକୁ ଧରି ଆସିଲୁ। ଏଠି ଫଳ କିଣୁଛୁ। ଫଳ କିଛି କିଣିବୁ, କଦଳୀ, ନଡ଼ିଆ, ତରଭୁଜ। ଏଠି ଆସି ପହଞ୍ଚିଗଲୁ ସପିଂ ମଲ୍। ଏଠି ଡ୍ରେସ୍ ପତ୍ର କିଣାକୁଣି ସାରି ଏବେ ଆମେ ଘରକୁ ବାହାରିଲୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନକୁ ଦବାଇ ମୋର ସବୁ ଭିଡ଼ିଓକୁ ଦେଖିବେ। ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରଜ ପାଳନ୍ତୁ। କେମିତି ରଜ ପାଳିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ।